ଭଗବାନ କୋଣ ଅନୁକୋଣ ପଶୁ ପକ୍ଷୀ କୀଟପତଙ୍ଗ ପ୍ରତ୍ୟେକଟି ଲୋମରେ ବିଦ୍ୟମାନ ବୋଲି ଆମେମାନେ ଜାଣିଛେ। ପ୍ରତ୍ୟେକ ଲୋକ ସବୁଦିନ ନିଜ ଦୈନନ୍ଦିନ ଜୀବନର ଆରମ୍ଭ ଭଗବାନଙ୍କ ପୂଜା କରିସାରିବା ପରେ କରିଥାଏ ଏବଂ ଭଗବାନଙ୍କୁ ପୂଜା କଲାବେଳେ ଆମେ କିଛି ପ୍ରସାଦ ଅର୍ପଣ କରି ପୂଜା କରିଥାଉ। ପ୍ରସାଦରେ ଫଳ, ମିଠା, ଦହି, ଗୁଡ଼, କ୍ଷୀର, ମହୁ, ଅନ୍ନ ଯାହା ବି ଆମ ସକ୍ଷମ ଅନୁସାରେ ମିଳିଥାଏ ଭଗବାନଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ଅର୍ପଣ କରିଥାଉ। ସେହି ପ୍ରସାଦରେ ବେଳେବେଳେ ପିମ୍ପୁଡ଼ି ଓ ଜନ୍ଦା ଲାଗିଯାଇଥାନ୍ତି। ଏହି ଜନ୍ଦା ପିମ୍ପୁଡ଼ି ଲାଗିଲେ ଆମ ମନରେ ଅନେକ ପ୍ରଶ୍ନ ଓ ଚିନ୍ତା ଆସିଥାଏ। ଏହା ଆମ ପାଇଁ ଶୁଭ ନା ଅଶୁଭ ବୋଲି ମନକୁ ଆନ୍ଦୋଳିତ କରିଥାଏ। ଆସନ୍ତୁ ଜାଣିବା ଏହି ଶୁଭାଶୁଭ ଖବର ବିଷୟରେ। ଅର୍ପଣ କରିଥିବା ପ୍ରସାଦ ଭଗବାନ ସ୍ଥୂଳ ରୂପରେ ଗ୍ରହଣ କରନ୍ତି ନାହିଁ, ବରଂ ସୂକ୍ଷ୍ମ ରୂପରେ ଗ୍ରହଣ କରନ୍ତି। ପ୍ରସାଦରେ ଜନ୍ଦା ପିମ୍ପୁଡ଼ି ଲାଗିଲେ ଅନେକ ଶୁଭ ହୋଇଥାଏ। ଆଗକୁ ଆପଣଙ୍କର ଧନ ସମୃଦ୍ଧି ବୃଦ୍ଧି ହେବାର ସୂଚନା ମିଳିଥାଏ। ଯେଉଁ କାର୍ଯ୍ୟ ସିଦ୍ଧି ପାଇଁ ମନରେ କାମନା ରଖି ପୂଜା କରିଥାନ୍ତି ତାହା ସଫଳ ହେବ। ଆପଣଙ୍କ ଚାକିରି, ବେପାର, ବାଣିଜ୍ୟରେ ବୃଦ୍ଧି ଘଟିବାର ସୂଚନା ଦେଇଥାଏ। ଆପଣଙ୍କ ଜୀବନରେ ଅନେକ ବାଧାବିଘ୍ନ ଥିଲା, ଏବେ ଦୂର ହେବାକୁ ଯାଉଅଛି ବୋଲି ସୂଚନା ମିଳିଥାଏ। କିଛି ଜାଗାରେ କଳା ପିମ୍ପୁଡ଼ିକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନ୍ୟତା ଅଛି। ତେଣୁ ପିମ୍ପୁଡ଼ିକୁ ଅତ୍ୟନ୍ତ ଶୁଭ ବୋଲି ଆପଣ ଜାଣି ନିଅନ୍ତୁ। ଯଦି ଆପଣ ପୂଜା ଘରେ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇଛନ୍ତି ଏବଂ ସେଇଥିରେ ପିମ୍ପୁଡ଼ି ଲାଗିଯାଉଛି, ତାହା ଅତ୍ୟନ୍ତ ଶୁଭ। ଏହା ଆମର ପୂର୍ଣ୍ଣ କାମର ସଂକେତ ବୋଲି ମାନ୍ୟତା ରହିଛି। ଯଦି ପ୍ରସାଦ ଅର୍ପଣ କରିଛନ୍ତି ତାକୁ କେହି ଗ୍ରହଣ କରନ୍ତି ନାହିଁ, ତେବେ ତାହା ସଫଳ ପ୍ରସାଦ ବୋଲି ଗ୍ରହଣ କରାଯିବ ନାହିଁ। ଯଦି ପ୍ରସାଦକୁ ପିମ୍ପୁଡ଼ି, ଜନ୍ଦା, ପୋକ, ଜୀବଜନ୍ତୁ ଅଥବା ମଣିଷ ଗ୍ରହଣ କରନ୍ତି ତେବେ ଏହା ସଫଳ ପୂଜା ବୋଲି ପୂର୍ବରୁ ମାନ୍ୟତା ରହିଛି। କାରଣ ଏହା ଆମେ ଜାଣିଛେ ଯେ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଜୀବଜନ୍ତୁଙ୍କ ମଧ୍ୟରେ ଭଗବାନ ବାସ କରନ୍ତି। କେଜାଣି କେଉଁ ଜୀବଜନ୍ତୁ ବା କୀଟପତଙ୍ଗ ମାଧ୍ୟମରେ ଭଗବାନ ଆମ ପ୍ରସାଦକୁ ଗ୍ରହଣ କରି ଆମ ପୂଜାକୁ ସଫଳ କରିବାରେ ଆମ ପାଖରେ ଆସି ପହଞ୍ଚିଥାନ୍ତି। ଭଗବାନଙ୍କୁ ପ୍ରସାଦ ଆମେ ପ୍ରଦାନ କଲାବେଳେ କେବଳ ଭଗବାନ ଖୁସି ହୁଅନ୍ତି ନାହିଁ, ତା ସହିତ ଯେଉଁ ଜୀବଜନ୍ତୁମାନେ ଏହି ପ୍ରସାଦକୁ ଗ୍ରହଣ କରନ୍ତି ଏବଂ ତାଙ୍କର ଅନ୍ତରାତ୍ମା ଏବଂ ତାଙ୍କର ପାକସ୍ଥଳୀରେ ପହଞ୍ଚିଲେ ସେମାନଙ୍କୁ ଯେଉଁ ଖୁସି ଓ ଆନନ୍ଦ ମିଳିଥାଏ, ତାହା ଦ୍ୱାରା ଭଗବାନ ଆମର ଯେ ବାଧାବିଘ୍ନ ଆସିଥାଏ ଏବଂ ଆମ ଜୀବନରେ ଯାହା ବି ଘଟିବାକୁ ଥାଏ ତାହାକୁ ଦୂର କରି ଆମକୁ ଖୁସି ପ୍ରଦାନ କରିଥାନ୍ତି। ପ୍ରାଚୀନ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ପ୍ରସାଦ କେବେ ହେଲେ ଏକାକୀ ଗ୍ରହଣ କରନ୍ତୁ ନାହିଁ। ମିଳିମିଶି ଗ୍ରହଣ କରିବା ଦ୍ୱାରା ଭଗବାନ ଖୁସି ହୋଇଥାନ୍ତି ଏବଂ ଏହା ସଫଳ ପୂଜା ରୂପରେ ଆମକୁ ଆଶୀର୍ବାଦ ମିଳିଥାଏ ଏବଂ ଏହା ସଫଳ ପୂଜା ବୋଲି ପ୍ରତୀକ ମାନି ଯାଇଥାଏ। କିଛି ଲୋକ ମାନନ୍ତି ପିମ୍ପୁଡ଼ି ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଏହା ସଫଳତାର ପ୍ରତୀକ ଅଟେ। ତେଣୁ ଆମ ପୂଜା ଘରେ ଯଦି ପିମ୍ପୁଡ଼ି ଲାଗିଥାନ୍ତି ତେବେ ଆମ ପୂଜା ସଫଳ ଅଛି ବୋଲି ଆମେ ମନରେ ଭାବିବା ଉଚିତ। ଯଦି ଆପଣଙ୍କ ଘରେ ରୁଟି ରଖିଛନ୍ତି, ସେହି ରୁଟିରେ ପିମ୍ପୁଡ଼ି ଲାଗିଯାଇ ତାହେଲେ ଜାଣିବେ ଯେ ଆପଣଙ୍କ ଜୀବନରେ ଥିବା ବାଧା ବିଘ୍ନ ଏବେ ଦୂର ହୋଇ ଖୁସିର ବାଟ ଖୋଲିବାକୁ ଯାଉଛି। ପ୍ରସାଦରେ ପିମ୍ପୁଡ଼ି ଲାଗିଲେ ମା ଲକ୍ଷ୍ମୀଙ୍କର ଆଗମନର ପ୍ରତୀକ ମନାଯାଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ଅଛନ୍ତି ବୋଲି ଆପଣ ଜାଣି ନିଅନ୍ତୁ। ତେଣୁ ମନରେ କେବେ ଆଶଙ୍କା ରଖନ୍ତୁ ନାହିଁ ଯେ ପିମ୍ପୁଡ଼ି ପ୍ରସାଦରେ ଲାଗିଲେ ଆପଣଙ୍କ ପାଇଁ ଅଶୁଭ ବୋଲି। ଏହା ବହୁତ ଶୁଭାଶୁଭ ଏବଂ ଆପଣ ମନରେ ସବୁବେଳେ ସେହି ପିମ୍ପୁଡ଼ିଙ୍କ ମାଧ୍ୟମରେ ଭଗବାନ ଆପଣଙ୍କ ଘରେ ବିଦ୍ୟମାନ ଅଛନ୍ତି ବୋଲି ଖୁସିରେ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ। ରହୁଛି। ଜୟ ଜଗନ୍ନାଥ।